ଗୋଟେ ଛୋଟ ଷ୍ଟୋରି। ଗୋଟେ ଚଢ଼େଇ ଆଉ ତା ଛୁଆ ଯାଇ ସମୁଦ୍ର କୂଳରେ ବସିଥିଲେ। ହଠାତ୍ ଗୋଟେ ବଡ଼ ଢେଉ ଆସିଲା ଆଉ ତା ଛୁଆକୁ ନେଇ ଚାଲିଗଲା। ଯେତେବେଳେ ତା ଛୁଆକୁ ନେଇ ଚାଲିଗଲା, ସେ ଭାବିଲା କି ମୁଁ ଏଇ ସମୁଦ୍ରକୁ ଶୁଖେଇ ଦେବି ଆଉ ମୋ ଛୁଆକୁ ମୁଁ ଉଦ୍ଧାର କରିବି। ସିଏ ତା ଥଣ୍ଟରେ ଯେତିକି ପାଣି ହେଉଥାଏ, ସେତିକି ଆଣି ବାହାରେ ପକାଉଥାଏ। ତାକୁ ଦେଖି ଚାରିଟା ଚଢ଼େଇ ଆସି ପହଞ୍ଚିଲେ। ତାକୁ ପଚାରିଲେ କି ତୁ କ'ଣ ଥଣ୍ଟରେ ପାଣି କାଢ଼ି ସମୁଦ୍ରକୁ ଶୁଖେଇ ପାରିବୁ? ସେ କହିଲା, ମୋତେ ଫ୍ରିର ଆଡ଼ଭାଇସ୍ ଦରକାର ନାହିଁ, ଯଦି ପାରୁଛ ମୋତେ ସାହାଯ୍ୟ କର। ତାକୁ ଦେଖି ସେ ଚାରିଜଣ ସାହାଯ୍ୟ କଲେ। ଏମିତି 100 ଚଢ଼େଇ ଆସିଲେ, ହଜାର ହଜାର ଚଢ଼େଇ ଆସିଲେ, ସମସ୍ତେ ତାକୁ ସାହାଯ୍ୟ କରିବାକୁ ଲାଗିଲେ। ତାଙ୍କୁ ଦେଖି ପକ୍ଷୀରାଜ ଗରୁଡ଼ ଯାଇ ସେଠି ପହଞ୍ଚିଲେ। ସେ ବି ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ତାଙ୍କୁ ଦେଖି ଭଗବାନ ବିଷ୍ଣୁ ଯାଇ ସେଠି ପହଞ୍ଚିଲେ। କହିଲେ, ତମେ ସବୁ ଚଢ଼େଇମାନେ ମିଶି କ'ଣ ଏ ସମୁଦ୍ରକୁ ଶୁଖେଇ ପାରିବ? ସେମାନେ କହିଲେ, ପ୍ରଭୁ, ଆମକୁ ଉପଦେଶ ଦରକାର ନାହିଁ, ତମ ସାହାଯ୍ୟ ଦରକାର। ପ୍ରଭୁ, ଆମକୁ ସାହାଯ୍ୟ କର। ଭଗବାନ ବିଷ୍ଣୁ ଚଢ଼େଇମାନଙ୍କର କଥା ଶୁଣି ପ୍ରସନ୍ନ ହେଲେ ଏବଂ ସମୁଦ୍ରକୁ ଶୁଖେଇବା ପାଇଁ ଗଲେ। ସମୁଦ୍ର ଦେବତା ଭଗବାନ ବିଷ୍ଣୁ ଦେଖି କ୍ଷମା ପ୍ରାର୍ଥନା କଲେ ଏବଂ ଚଢ଼େଇର ଛୁଆଟିକୁ ଫେରେଇ ଦେଲେ। ଷ୍ଟୋରିର ମୋରାଲ ହେଉଛି, ଜୀବନରେ ତମକୁ କେହି ବି ଟଙ୍କାଟାର ସାହାଯ୍ୟ କରିବେନି, କେବଳ ଫ୍ରିର ଆଡଭାଇସ୍ ଦେବେ, ଫ୍ରିର ଉପଦେଶ ଦେବେ। ତମକୁ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ଲୋକମାନଙ୍କର କାମ ହେଉଛି ଖାଲି କହିବା। ତ ତମେ କାହା କଥା ନ ଶୁଣି ନିଜ ଜୀବନରେ ନିଜ ଲକ୍ଷ୍ୟକୁ ଫୋକସ୍ କର ଆଉ ଆଗେଇ ଚାଲ। 100% ସକ୍ସେସ୍ ହବ। ଜୟ ଜଗନ୍ନାଥ।